ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟେ କଥା କହିବି। କଥାଟି ଏଇଆ କି ବର୍ତ୍ତମାନ ବା ଏଇ ଡିସେମ୍ବର ମାସ ଆରମ୍ଭରୁ ସାଧାରଣତଃ ସମସ୍ତେ ବୁଲାବୁଲି କରିବା ପାଇଁ ଯାଆନ୍ତି କିମ୍ବା ପିକନିକ୍ କରିବା ପାଇଁ ଯାଆନ୍ତି। କିନ୍ତୁ ଏଥିରେ କିଛି ସମସ୍ୟା ଦେଖାଯାଏ। ପ୍ରାୟତଃ ତିନୋଟି ସମସ୍ୟା ଦେଖାଯାଇଥାଏ। ସମସ୍ୟା ହେଲା, କାହା ପାଖରେ ପଇସା ଥିବ କିନ୍ତୁ ସମୟ ନଥିବ, କାହା ପାଖରେ ସମୟ ଥିବ କିନ୍ତୁ ପଇସା ନଥିବ, ଆଉ କାହା ପାଖରେ ଦୁଇଟା ଯାକ ଥିବ ବା ସମୟ ଥିବ ବି ପଇସା ଥିବ, କିନ୍ତୁ ସେ ଯାଇପାରିବନି। କାହିଁକି ନା ସେ ଦୂର ଜାଗାକୁ ଯିବା ପାଇଁ ହେଲେ ସେ ଗୋଟେ ଗାଡ଼ିରେ ଯିବ, କାରରେ ହଉ କିମ୍ବା ବସ୍ରେ ହଉ ଯିବ। କିନ୍ତୁ ତାଙ୍କର ତ ଗୋଟେ ସମସ୍ୟା, କାରରେ ଯିବେ ମାନେ, ବସ୍ରେ ଯିବେ ମାନେ ତାଙ୍କର ସମସ୍ୟାଟା ହେଲା ବାନ୍ତି। କହିଲେ ସମସ୍ତେ କେତେ ଏନ୍ଜୟ କରୁଥିବେ, କିନ୍ତୁ ସେ ବିଚରା ତାର ଗୋଟେ ଡର ଥିବ, ମୋତେ ବାନ୍ତି ହବ କି? ମୋ ଭଳି କିଛି ଲୋକ ତ ଡରିକି ବି ଯାଆନ୍ତିନି, କାଳେ ବାନ୍ତି ହବ। ଆପଣ କୋଉ ସମସ୍ୟା ଦେଇକି ଗତି କରୁଛନ୍ତି, ମୋତେ ଆପଣ କମେଣ୍ଟରେ ନିହାତି ଜଣେଇବେ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ବାଏ।